ବାବା ପ୍ରଣାମ। ବାବା ମୁଁ ବହୁତ ଦୂରରୁ ଆସିଛି, ଦେବଗଡ଼ ଜିଲ୍ଲାରୁ। ମୁଁ ଆପଣଙ୍କର ଏଇ ବିଶ୍ୱଶାନ୍ତି ଆଧ୍ୟାତ୍ମିକ ଯୋଗାଶ୍ରମ ବିଷୟରେ ବହୁତ କିଛି ଶୁଣିଛି। ମୁଁ ନିଜେ ଅନୁଭବ ବି କରିଛି। କିନ୍ତୁ ବାବା ଆପଣଙ୍କର ଗୁରୁ କିଏ? ମୋର ଗୁରୁ ଜାଣିବାକୁ ଚାହୁଁଛୁ? ମୋର ବିଶ୍ୱର ମାଲିକ ଯିଏ ସିଏ ମୋର ଗୁରୁ। କହିଛି ପୂର୍ବେ ମୋର ସେଇ ସାଥୀ ସାଙ୍ଗ ଭାଇ ବନ୍ଧୁ, ପୂର୍ବେ ତୁମ ସଙ୍ଗେ ସାଙ୍ଗ ଥିଲି ପ୍ରଭୁ, ଏବେ ବି ସେ ସାଙ୍ଗ ଅଛି। ତୁମେ ପରା ଭକ୍ତ ଭାଇ ବନ୍ଧୁ ସାଥୀ ସାଙ୍ଗ ମୁଁ ବୋଲି ଜାଣିଛି। ଯେତେବେଳେ ଯେଉଁ ରୂପରେ ଡାକିଲେ ତୁମେ ଉପସ୍ଥିତ ହୁଅ, ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷରେ କାର୍ଯ୍ୟ କରି ପ୍ରଭୁ ଶାନ୍ତି ବାର୍ତ୍ତା ଦେଉଥାଅ। ଏ ବିଶ୍ୱର ଗୁରୁ ମାଲିକ ସେ ତୁମ ପାଖରେ ବଡି ଗାର୍ଡ ଭଳିଆ ରହିଛନ୍ତି। ତୁମେ ବହୁତ ଦୂରରୁ ଆସିଛ, ତୁମେ ଏଠି ବିଶ୍ୱରେ ବହୁତ ଲୋକ ଅଛ। ଆଉ ତୁମେ ମୁଁ କହିଦେଉଛି ଶୁଣିଥାନ୍ତୁ। ବିଶ୍ୱଗୁରୁ ଦୀକ୍ଷା ନିଅ ଆଉ ଦୀକ୍ଷା ଦିଅ। ସେ ତୁମ ପାଖେ ପାଖେ ବଡି ଗାର୍ଡ ଭଳିଆ ରହିଛି, ତୁମକୁ ସତର୍କ ବାଣୀ ଶୁଣଉଛନ୍ତି। ମୋର ଯିଏ ଗୁରୁ ତୁମର ସିଏ ଗୁରୁ। ସିଏ ଏ ଶରୀର ପବନ ସ୍ୱରୂପୀ ଅଦୃଶ୍ୟ ଶକ୍ତି ଭାବରେ ସେ ଏ ଶରୀର ଭିତରେ ବିଦ୍ୟମାନ ଅଛନ୍ତି। ସିଏ ତାଙ୍କର ଜନ୍ମ ନାହିଁ, ମୃତ୍ୟୁ ନାହିଁ, ଅକ୍ଷୟ ଅବୟ ରୂପ ସର୍ବବ୍ୟାପକ। ସେ ସାରା ପୃଥିବୀରେ ଜଳ ସ୍ଥଳ ଆକାଶ ବାୟୁ ବୃକ୍ଷ ଲତା ପଶୁ ପକ୍ଷୀ ସମସ୍ତଙ୍କ ଶରୀରରେ ସେ ବିଦ୍ୟମାନ। ସେଇ ଗୁରୁଦେବ ତୁମ ପାଖେ ପାଖେ ବଡି ଗାର୍ଡ ଭଳିଆ ରହିଛନ୍ତି। ତୁମେ ତାଙ୍କୁ ଲକ୍ଷ୍ୟ ରଖ। ସେ ଯାହା କହୁଛନ୍ତି ତାଙ୍କରି କାର୍ଯ୍ୟ କର, ତାହେଲେ ତୁମେ ସାରା ଇଏ ବିଶ୍ୱରେ ଶାନ୍ତିରେ ରହିପାରିବ। ସିଏ ପଠେଇଛନ୍ତି ତୁମକୁ। ତାପରେ ତୁମେ କଣ କଲ? ତୁମ ମା ଜନ୍ମ କରିଛନ୍ତି ତମକୁ। ପ୍ରଥମ ଗୁରୁ ମା, ଦ୍ୱିତୀୟ ଗୁରୁ ବାପା, ତୃତୀୟ ଗୁରୁ ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ। ଏଇ ସମାଜରେ ଯେମିତି ଜାଣିବାକୁ ଚାହୁଁଛ, ତମେ ଆସିକି ମତେ ପଚାରିଛ ସେଇ ପ୍ରଶ୍ନ, ଗୁରୁ କିଏ? ମୁଁ ଆଜି ସେଇ ଗୁରୁଙ୍କର ତମକୁ ସଂକେତ ଦେଉଛି। ମୁଁ ସେଇ ପୂର୍ବରେ ସେଇ ଗୁରୁଙ୍କ ପାଖରେ ସାଙ୍ଗ ଥିଲି, ଏବେ ବି ସେଇ ସାଙ୍ଗ ଅଛି। ଯେତେବେଳେ ମୋର ସାଥୀ ସାଙ୍ଗ ଭାଇ ବନ୍ଧୁ ସବୁ ସେଇ ତାଙ୍କୁ ମାନିଛି। ସେ ତାଙ୍କର ସେ ଯାହା ନିର୍ଦ୍ଦେଶ ଦଉଛନ୍ତି ମୁଁ ସେଇଥିରେ ଏ ବହୁ ଦୁଃଖ କଷ୍ଟରେ ତାଙ୍କର ନିର୍ଦ୍ଦେଶ ମାନିକି ମୁଁ ଏ ଜନ ସମାଜରେ ବଞ୍ଚିକି ରହି।